ହାଇ ପିଲାମାନେ, ସ୍ୱାଧୀନତା ଦିବସ ଭାଷଣ ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଆଜି ସ୍ୱାଧୀନତା ଦିବସ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଭୁଲଥିଲେ କ୍ଷମା ଦେବେ। ୧୯୪୭ ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। ତେଣୁ ପ୍ରତିବର୍ଷ ଏହି ଦିନରେ ଦେଶର ସବୁଠାରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ଏହି ଦିନ ଏହି ଦିନରେ ପିଲାମାନେ ସକାଳୁ ଜାତୀୟ ପତାକା ଧରି ପ୍ରଭାତ ଫେରି କରନ୍ତି। ବିଦ୍ୟାଳୟ ହତାରେ ପ୍ରଧାନ ଶିକ୍ଷକ ଜାତୀୟ ପତାକା ଉତ୍ତୋଳନ କରନ୍ତି। ଜାତୀୟ ସଙ୍ଗୀତ ବୋଲାଯାଏ। ପିଲାମାନଙ୍କୁ ମିଠେଇ ବଣ୍ଟାଯାଏ। ଅପରାହ୍ନରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକମାନଙ୍କ ସଭା ହୁଏ। ସଭାରେ ଆମେ କିପରି ସ୍ୱାଧୀନତା ଲାଭ କଲୁ ତାହା ଆଲୋଚନା ହୁଏ। ସନ୍ଧ୍ୟାରେ ଜାତୀୟ ପତାକାକୁ ଉପଯୁକ୍ତ ସମ୍ମାନର ସହିତ ତଳକୁ ଓହ୍ଲାଇ ଦିଆଯାଇଥାଏ। ସ୍ୱାଧୀନତା ଦିବସ ଆମର ଏକ ଜାତୀୟ ପର୍ବ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ମଦନ ମୋହନ ମାଲବ୍ୟ, ଗୋପାଳ କୃଷ୍ଣ ଗୋଖଲେ, ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରଭୃତି ମହାନ ବ୍ୟକ୍ତି ବ୍ୟକ୍ତିଗଣ ଦେଶ ପାଇଁ କେତେ କାରାବରଣ କରିଥିଲେ। ଦୁଃଖ ଓ ନିର୍ଯାତନା ସହିଥିଲେ। ଆମ ଓଡ଼ିଶାରୁ ଗୋପବନ୍ଧୁ ଦାସ, ଲକ୍ଷ୍ମଣ ନାୟକ, ରଘୁ ଦିବାକର, ପ୍ରଭୃତି ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଥିଲେ।
ଶେଷରେ ଇଂରେଜମାନେ ସ୍ୱାଧୀନତା ଫେରାଇ ଦେଲେ। ମୁଁ ଏତିକି କହି ମୁଁ ମୋ ସ୍ଥାନକୁ ଯାଉଛି। ଜୟ ହିନ୍ଦ।